ସାଙ୍ଗମାନେ ଆଜି ଘରେ ହେଉଛି ମଟନ୍। ତା ପୁଣି ମୁଁ କରୁଛି। କାହିଁକି ଜାଣିଛନ୍ତି? ମଟନ୍ ମୁଁ କେବେ ଖାଏନି। ବହୁତ ଛୋଟ ଥିଲି। ମାମୁଁ ଦିନେ ପଠେଇଲେ ଯାଅ ମଟନ୍ ନେଇକି ଆସିବ। ମୁଁ ଆଉ ମୋ ଭାଇ 2 ଜଣ ଯାକ ଚାଲିଲୁ ମଟନ୍ ପାଇଁ। ମଟନ୍ ଆଣିବା ପାଇଁ ଯାଇଥିଲୁ। ତାପରେ ସେ ଲୋକଟା ଯେଉଁ ଛେଳିଟାକୁ ଧରିକି ଯେମିତି କାଟିଲା ନା, ସେଇଠୁ ଦେଖିକି ମୁଁ କହିଲି ବାପରେ, ଆଉ ମଟନ୍ ଖାଇବି? କେବେ ଖାଇବିନି। ତାପରେ ଆଣିକି ଘରେ ଧରେଇ ଦେଲି ମାଇଁଙ୍କୁ। ମାଇଁ ତାକୁ ବନେଇକିନି ଆଣିକି ଆମକୁ ଦେଇଦେଲେ ଖାଇବା ପାଇଁ। ମୁଁ ସେଠୁ କହିଲି ମଟନ୍ ମୁଁ ଖାଇବିନି। ସେ କହିଲେ କାହିଁକି? ନା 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 କେବେ ଆଉ ଖାଇବିନି। ଛେଳିକୁ ଏଇ ଟାଇପ୍ର କାଟୁଛନ୍ତି, ମଟନ୍ ମୁଁ ଖାଇବି। ସେଇ ଦିନଠୁ ସାଙ୍ଗମାନେ ମୋ ମଟନ୍ ହେଲା ବନ୍ଦ। ଆଜି ପର୍ଯ୍ୟନ୍ତ କେବେ ବି ମଟନ୍ ଖାଉନି। ମଟନ୍ କରୁଛି ସତ, ହେଲେ ହାତ କେବେ ଲଗାଉନି। ତାପରେ ମୁଁ ମୋ ଭଉଣୀକି କହିଲି ଧୋଇ ଧୁଆ ଦେ, ବନେଇ ଦେବି ମୁଁ। ତାପରେ ମୋ ଦେଖା ସେକା ସିଏ ବି ମଟନ୍ ଖାଉନି। ସିଏ ବି ବହୁତ ଦିନଠୁ ଛାଡ଼ି ଦେଇଛି ମଟନ୍। ଆମେ 2 ଜଣ ମଟନ୍ ଖାଉନୁ। ତାପରେ ମିଟ୍ ମସଲା ଘରେ ନଥିଲା, ଯାହା ସବୁ ମସଲା ଥିଲା ସେଇଥିରେ ମୁଁ ବନେଇଦେଲି ମଟନ୍। ପଚାରିଲି ଘରେ କେମିତି ହେଇଛି? ସମସ୍ତେ କହିଲେ ସୁପର ହିଟ୍ ହେଇଛି। ତାପରେ ମୁଁ ମୋ ଭଉଣୀକି ପଚାରିଲି ଚିଲି ଚିକେନ୍ କେମିତି ହେଇଛି? ସେ କହୁଛି ଭଲ ହେଇଛି। ସାଙ୍ଗମାନେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି, ରଖୁଛି। ଜୟ ଜଗନ୍ନାଥ।